କି ଥଣ୍ଡା ଲାଗୁଛି ବେ ଶଳା, ଏଇ ଶଳା ମକର ସରିଲାନି ହେଲେ ବି ଥଣ୍ଡା ସରୁନି, କ'ଣ କହିବୁ? ଗୋଟେ ସାଙ୍ଗ ଭେଟ ହୁଅନ୍ତୁ, ତାହେଲେ ସିଗରେଟ୍ ଫିଗରେଟ୍ ହେଲେ ଟାଣନ୍ତେ। ଏ କ'ଣ ସିଗରେଟ୍ ଫିଗରେଟ୍ ନାହିଁ, କ'ଣ କରିବା, ଯେଉଁ କିଣିବାକୁ ଦୋକାନ ଗୋଟେ ଯାଇଛ ସାର୍, ଥଣ୍ଡା ଉଡ଼ିଯିବ ସାର୍। ସେ ଯେଉଁ ଗୋଟେ ସିଗରେଟ୍ ହେଲା କ'ଣ ଦେଇ ମିଶେଇ ଦେଇଛି ନା କ'ଣ ସିଗରେଟ୍ ହେଲା? ହଁ ହେଲା, ଏତେ ବଡ଼ ସହରରେ ଗୋଟେ ଝିଅ ଗୋଟେ ଭେଟ ହେଉନାହାନ୍ତି, କିଛି ନାହିଁ, ଖାଲିଟା ଖାଲିଟା ଏକା ଏକା ବୋଲି ସାର୍ ଟୁକା ଝିଅଟା ନଷ୍ଟ ହେଇଯିବ, ଗୋଟେ ଝିଅ ଗୋଟେ ମିଳୁନାହାନ୍ତି। ଝିଅଟା ଆସୁଛି, ସିଗାରେଟ୍ଟା ପକେଇଦେବା ସାର୍। ନଙ୍ଗରା ମତେ ଦେଖି ସିଗାରେଟ୍ଟା ପକେଇଦେଲା ଆଉ କଣ କହିଲ କି, ଟିକେ କାନକୁ ଶୁଭିଲା? ମୁଁ ଆଉ କଣ କହିବି, ଯାହା ଶୁଣିଲ ଆଉ। କୁଆଡ଼େ ଯାଉଛ ଏଇ ଏତେ ଉଦୁ ଏଇ ସନ୍ଧ୍ୟାବେଳ ଥଣ୍ଡା କାକର ସମୟରେ? କୁଆଡ଼େ ଯିବା, ରୁମ୍କୁ ଯାଉଛି ଏବେ ଆଉ। ହଉ ଏତେ ଶୀଘ୍ର, ଥଣ୍ଡା ମୌସମରେ ଟିକେ କଥାବାର୍ତ୍ତା ହେବା, ତାପରେ ଯିବ ଆଉ। କଣ ଏତେ ଭୟ କରୁଛ କି? କଥାଟା ହେବା ଯେ, ମୁଁ ତ ତମକୁ ଚିହ୍ନିନି ଠିକ, ଆଉ କେତେବେଳେ ବି ଆସିଛି, ବାଟରୁ ଆସିଛି, ଏବେ ସନ୍ଧ୍ୟା ହେବାକୁ ହେଲାନି ଆଉ। ଓହୋ, କଥାବାର୍ତ୍ତା ହେଲେ ସିନା ଚିହ୍ନା ଜଣା ହେବା, ଖାଲି ହଠାତ୍ ତମେ କହିବ ମୁଁ ପଳେଇଲେ ହବ? ଦେଖା ଚାହା ହେବା, କଥାବାର୍ତ୍ତା ହେବା, ନିଜ ବିଷୟରେ କିଛି ଆପସ ମେ ନିଜ ଭିତରେ ଜଣାଜଣି ହେବା, ହେଲେ ସିନା ଆଉ। ନା ନା, ସେସବୁ କଥା ହେବା ମୋ ସମୟ ନାହିଁ। ଓହୋ, ମୁଁ କଣ ତମକୁ ଏଠି ରାତି ସାରା ରଖିଦେବି ନା କଣ, ଯେ ତମର ସମୟ ନାହିଁ? ନା ନା, କିଛି ନାହିଁ ଯେ, ମମି ଡାଡି ଅଛନ୍ତି ନା, କେବେ ବଜାର ଆଡକୁ ଯଦି ପଳେଇ ଆସିବେ ଦେଖିଦେବେ, କହିବେ ତା ସହିତ କଥା ହେଉଥିଲେ। ଓ ମମି ଡାଡିକୁ ମାରେ ବୋଲି କାଇଁ ସେ କଥା ଭାବୁଛ? ହଉ ତମ ନା କଣ? ମୋ ନାଁଟା ଜାଣିକି କଣ କରିବ କି? ନାଇଁ, ତୁମ ସହିତ ଭାଜି ଖାଇଥାନ୍ତି ଆଉ କଣ କରିଥାନ୍ତି, ତମେ ଜାଣିନ ନାଁଟା ଜାଣିକି କଣ କରିଥାନ୍ତି? ହଉ ଏମିତି କାଇଁ କହୁଛ, କଣ ରାଗିଲ କି? ହଉ ଶୁଣ, ମୋ ନାଁଟା ନିକି। ମୋ ନାଁ ହଉଛି ରାକେଶ, ମାନେ ରୋମିଓ ରାକେଶ। ମୋ ସାଙ୍ଗମାନେ ମୋତେ ରୋମିଓ ବୋଲି ଡାକନ୍ତି। ତାହେଲେ ମୁଁ ଡାକିବି କଣ? ତମେ ଯାହା ଇଚ୍ଛା, ରୋମିଓ କହିଲେ ବି ଚଳିବ, ରାକେଶ କହିଲେ ବି ଚଳିବ, କାହିଁକିନା ରୋମିଓ ନାଁଟା ମୋତେ ଭଲ ଲାଗେ, ଯିଏ ବି ଡାକେ ମୋତେ ବହୁତ ଖୁସି ହେଇଛି। ରୋମିଓ ନାଁଟା କଣ ରସନା କି, ରାକେଶ ନାଁଟା କଣ ଖରାପ ହେଇଛି କି? ଶଳା ଦେଲା କହି କାହିଁ ନଙ୍ଗଳା ହଉଛ? ହଉ ହେଲା, ମୁଁ ନଙ୍ଗଳା କାହିଁ ହେବି, ମୁଁ ତ ତମ ନାଁ ପଚାରୁଥିଲି ଆଉ। ହଉ ଠିକ ଅଛି ନିକି, ତାହେଲେ ତମ ଘରେ ଅପେକ୍ଷା କରିଦେ, ପ୍ରାୟ ଯିବା ଆଉ। ହଉ ଯିବା, ରୋମିଓ ଓ ରାକେଶ, ହଉ କେବେ ଭେଟ ହବ? ଆସନ୍ତାକାଲି ଠିକ ଏହି ସମୟରେ ଏହି ଟାଇମରେ ତମେ ଆସିବ, ମୁଁ ୱେଟ୍ କରିଥିବି ତମକୁ ଆଉ। ଓକେ ବାଏ।